ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ମୁଁ welcome କରୁଛି ମୋର ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ଆସନ୍ତୁ ବନେଇବା ଆଜି ସଜନା ଶାଗ ମୁଗ ନଡ଼ିଆ ଦେଇ ଭଜା। ଏଠି ମୁଁ କିଛି ସଜନା ଶାଗ ନେଇ ଆସିଥିଲି, ତାକୁ ଭଲସେ ବାଛି ଦେଇଛି। ସଜନା ଶାଗ ବାଛିବା ଭିତରେ ମୁଁ ଗୋଟେ କଥା କହୁଛି, ଯଦି ମୋ ଭିଡ଼ିଓଟି ଭଲ ଲାଗେ, ସମସ୍ତେ ସମସ୍ତେ ଟିକେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଏଠି ମୁଁ ସବୁ ସଜନା ଶାଗ ଗୁଡ଼ାକ ଏଠି ବାଛି ଦେଇଛି। ବାଛି ସାରିଲା ପରେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ସଜନା ଶାଗ ଗୁଡ଼ାକ। ଏଠି କିଛି ମୁଗ ଡାଲି ନେଇଯାଇଛି। ତାକୁ କଡ଼େଇରେ ପକାଇକି ଟିକେ ଭାଜିବା ଭଲସେ। ଟିକେ ସ୍ଲୋ ଫ୍ଲେମ୍ରେ ଭାଜିବା, ବେଶୀ ହାଇ ଫ୍ଲେମ୍ କରିବାନି। ହଁ, ଟିକେ ଏମିତି ବ୍ରାଉନ୍ କଲର୍ କଲର୍ ହେଇଗଲା ଯାକ ତାକୁ ଟିକେ ଭାଜିବା। ମୁଗ ଡାଲିଟି ଭାଜି ହେଲା ପରେ ମୁଁ ତାକୁ ଟିକେ କାଢ଼ିକି ତାକୁ ଧୋଇ ଦେଇଥିଲି ଗୋଟେ ଜାଗାରେ। ଧୋଇକିରି ସେଇ କଡ଼େଇରେ ପାଣି ଦେଇ ଦେଇଥିଲି। ପାଣିରେ ସେଥିରେ ଟିକେ ମୁଗ ଡାଲି ଧୋଇକି ପକାଇ ଦେଇଥିଲି। ସେଥିରେ ଲୁଣ, ହଳଦୀ, ଟେଷ୍ଟ ମୁତାବକ ପକାଇ ଦେଇଥିଲି। ପକାଇକି ତାକୁ ଘୋଡ଼େଇ ଦେଲି, ତାକୁ ସିଝିବା ପାଇଁ ଛାଡ଼ିଦେଲି କିଛି ସମୟ ପାଇଁକା। ଏବେ ଦେଖନ୍ତୁ, ମୋର ମୁଗ ଡାଲିଟି ସିଝି ଯାଇଛି। ଏବେ ମୁଁ ଏବେ ସେଇ ମୁଗ ଡାଲିଟିକୁ କଡ଼େଇରୁ ଟିକେ କାଢ଼ିଦେବି, ଗୋଟେ ଜାଗାକୁ ଖାଲି କରିଦେବା। ଏବେ ଏଇ ମୁଁ ଶାଗ ଭଜାରେ ଯାହା ଯାହା ୟୁଜ୍ କରୁଛି, ଏବେ ନଡ଼ିଆ, ରସୁଣ, କଞ୍ଚା ଲଙ୍କା, କିଛି ପିଆଜ ନେଇଛି ସେଥିରେ ପକାଇବା ପାଇଁକା ସେଇ ଶାଗରେ। ଏବେ ମୁଁ କଡ଼େଇରେ ସୋରିଷ ତେଲ ପକାଇ ଦେଇଛି। ସୋରିଷ ତେଲ ଟିକେ ଗରମ ହୋଇଗଲା ପରେ ସେଥିରେ ଶୁଖିଲା ଲଙ୍କା, ପଞ୍ଚୁ ଫୁଟଣ ଟିକେ ପକାଇ ଦେଇଛି। ପଞ୍ଚୁ ଫୁଟଣଟା ଟିକେ ଭଲ ବାସ୍ନା ହୁଏ। ସେଥିରେ କଟା ପିଆଜ ପକାଇଦେଲି। କଟା ପିଆଜଟାକୁ ଟିକେ ଭାଜିବା, ଟିକେ ବ୍ରାଉନ୍ କଲର୍ ହେବା ପାଇଁ ପର୍ଯ୍ୟନ୍ତ ଟିକେ ଭାଜିବା। ଏଠି ମୁଁ ରସୁଣ ଆଉ କଞ୍ଚା ଲଙ୍କା ଟିକେ ଟିକେ ଛେଚିଦେବି। ଛେଚି ଦେଇକି ରସୁଣ କଞ୍ଚା ଲଙ୍କା ଛେଚାଟା ଟିକେ ପକାଇଲେ ସେଥିରେ ନା ବହୁତ ଟେଷ୍ଟ ଲାଗେ। ତା'ର ଟେଷ୍ଟଟା ଟିକେ ଅଲଗା ପ୍ରକାର ଲାଗେ। ହଁ, ଶାଗ ଭଜାଟା ବହୁତ ଭଲ ଲାଗେ। ଏବେ ଟିକେ ଭାଜିଦେବା ତାକୁ, ଭଲସେ ଟିକେ ଭାଜିଦେବା। ଭାଜି ଯାଇ ସାରିଲା ପରେ, ସେ ଟିକେ ହେଇଗଲା ପରେ, ତା ଦେହରେ ମୁଁ ଯେଉଁ ସିଝେଇକି ରଖିଥିଲି ମୁଗ ଡାଲିଟି, ତାକୁ ପକାଇ ଦେଇଛି। ତା ଦେହରେ ମୁଁ କୋରା ନଡ଼ିଆ ଟିକେ ରଖିଥିଲି, ପକାଇଛି। ପକାଇକି ଟିକେ ଏଇଟା ଟିକେ ଫୁଟିଗଲେ ତା ଦେହରେ ଆମେ ସେ ଯେଉଁ ଶାଗ ରଖିଥିଲେ, ତାକୁ ମୁଁ ଟିକେ ଧୋଇ ଦେଇଛି। ବର୍ଷା ଦିନ, କିନ୍ତୁ ଫିର୍ ବି ତାକୁ ଆଉ ଥରେ ମୁଁ ଟିକେ ଧୋଇଦେଲି। ଧୋଇ ଦେଇକି ସେଥିରେ ସେ ଶାଗକୁ ପକାଇଦେଲି। ଶାଗକୁ ପକାଇ ଦେଇକି ଟିକେ ଏପଟ ସେପଟ କରିକି ହାଇ ଫ୍ଲେମ୍ରେ ଏଇଠି ମୁଁ ଭାଜିବି। ହାଇ ଫ୍ଲେମ୍ରେ ଭାଜିଲେ ଶାଗର ଟେଷ୍ଟଟା ଭଲ ଲାଗିବ। ଯେତେବେଳେ ଶାଗଟା ଆମେ ସଜନା ଶାଗଟା ଭାଜିବା, ସବୁବେଳେ ହାଇ ଫ୍ଲେମ୍ରେ ହିଁ ଭାଜିବା। ହଁ, ତ ଛାଡ଼ିବାନି ତାକୁ, ବାରମ୍ବାର ଏପଟ ସେପଟ କରିବା। ହଁ, ଯେମିତି ସେ ଶାଗଟା ଭଲସେ ହେଇଯିବ, ସିଝିଯିବ ଆଉ ପୁରା ଭଲସେ ତା ଦେହରେ ମିକ୍ସ ହେଇଯିବ। ସରି, ମୁଁ ଏଠି କହିନି କହିନି, ଭୁଲି ଯାଇଛି କହିବା ପାଇଁକା। ତ ମୁଁ ଯେତେବେଳେ ପିଆଜ ଭାଜୁଥିଲି, ସେତେବେଳେ ମୁଁ ଟେଷ୍ଟ ମୁତାବକ ଲୁଣ ପକାଇ ଦେଇଥିଲି। ଆଉ ତ ସିଏ ଆଉ ଲୁଣର ଆବଶ୍ୟକତା ନାହିଁ ଶାଗରେ। ଏବେ ସେଇ ଯେତିକି ଲୁଣ ପଡ଼ିଛି, ସେତିକିରେ ହିଁ ଶାଗ ହେଇଯିବ ମୋର। ମୁଁ ସେଇ ଅନୁସାରେ ଭାଗ ମାପରେ ପକାଇଛି। ଆପଣ ଚାହିଁଲେ ପଛରେ ଲୁଣ ପକାଇ ପାରିବେ, କିନ୍ତୁ ମୁଁ ଆଗ ପିଆଜରେ ହିଁ ପକାଇ ଦେଇଛି। ତ ଏବେ ଆମର ପ୍ରସ୍ତୁତ ହେଇଯାଇଛି ସଜନା ଶାଗ ମୁଗ ନଡ଼ିଆ ଦେଇ ଭଜା। ଏବେ ସତରେ ବହୁତ ଟେଷ୍ଟି ଲାଗେ ଏମିତି ବନେଇଲେ। ଆପଣ ବି ଥରେ ଟ୍ରାଏ କରନ୍ତୁ ଏମିତି କରିବା ପାଇଁକା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ସମସ୍ତେ ଲାଇକ୍, କମେଣ୍ଟ, ସେୟାର କରିବେ। Thank you all. Jay